ଉଠିଥିଲେ ମୂଷା ଛୁଆ ଖାଉଥିଲେ ବିରି ବିରି ଖାଇ ଜଣେ ଗଲା ଆଉ ରହିଲେ ଚାରି ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି ଗିନି ବଜାଇ ଜଣେ ଗଲା ଆଉ ରହିଲା ତିନି ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି ଦହି ଖାଇ ଜଣେ ଗଲା ଆଉ ରହିଲେ ଦୁଇ ଦୁଇଟି ଥିଲେ ମୂଷା ଛୁଆ ଖାଉଥିଲେ କେକ୍ କେକ୍ ଖାଇ ଜଣେ ଗଲା ଆଉ ରହିଲା ଏକ ଗୋଟିଏ ଥିଲା ମୂଷା ଛୁଆ ଖାଉଥିଲା ଧାନ ଧାନ ଖାଇ ସିଏ ଗଲା ଆଉ ରହିଲା ଶୂନ